କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ମୂର୍ତ୍ତି କାରିଗରମାନେ ମାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ ରାଜଧାନୀର ପଳାଶୁଣୀ ଦୁର୍ଗା ପୂଜା ମଣ୍ଡପରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି କରୁଛନ୍ତି ଜଣେ ଯୁବତୀ। ସୋମା ନାମକ ଏହି ଯୁବତୀ ଦୀର୍ଘ 10 ବର୍ଷ ହେବ ନିଜ ବାପାଙ୍କ ସହିତ ମିଶି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରି ଆସୁଛନ୍ତି। ଏହା ଜୀବିକା ସହ ତାଙ୍କୁ ସନ୍ତୋଷ ଦେଉଥିବା କହିଛନ୍ତି ସୋମା। ପୁଅ କ'ଣ ଝିଅ କ'ଣ ସେମିତି କିଛି ବି ନାହିଁ, ସବୁ ଆଜିକାଲି ଦୁନିଆରେ ସମାନ, ଯେଉଁଟା ପୁଅ କରିପାରୁଛି ସେ ଝିଅ ବି କରିପାରିବ। ଯେମିତିକି ମୁଁ ହୋଇକିନା ମୂର୍ତ୍ତି କାମ କରୁଛି, ଆଜି ବଡ଼ ମୂର୍ତ୍ତି ହେଉ କି ଛୋଟ ମୂର୍ତ୍ତି ହେଉ ସବୁ କାମ ମୁଁ କରିପାରିବି। ବାପାଙ୍କୁ ତ ବହୁତ ଖୁସି ଲାଗେ, ଯେହେତୁ ମୁଁ ତାଙ୍କର ପୁରା ଡାହାଣ ହାତ ନା, ସବୁ କିଛି କାମ ଧନ୍ଦା ଭଲ ମନ୍ଦ ସବୁ। ସାଧାରଣତଃ ପୁରୁଷମାନେ ମୂର୍ତ୍ତି ତିଆରି କରୁଥିବା ବେଳେ ସୋମା ମୃଣ୍ମୟୀ ମୂର୍ତ୍ତି ତିଆରି କରି ଚର୍ଚ୍ଚା ସାଉଁଟିଛନ୍ତି। ଛୋଟବେଳୁ ବାପାଙ୍କଠାରୁ ମୂର୍ତ୍ତି ତିଆରି ଶିଖିଥିବା ସୋମା ପରେ ବାପାଙ୍କୁ ସହଯୋଗ କରିବା ସହ ଏହାକୁ ପେଶା ବନାଇଛନ୍ତି। ଆଜ୍ଞା, ମୋର ଯେଉଁ ଝିଅ ସିଏ ମୂର୍ତ୍ତି କାମ ଜାଣିଛି, ସିଲେଇ କାମ ଜାଣିଛି, ସବୁ କଳାକାର ବି ଜଣା। ଆଉ ଘରେ ଯେତେବେଳେ ଆମର କାମ ନଥାଏ, ଦୀପ ଫିପ ଆମର ସବୁ କୁମ୍ଭାର କ୍ୟାଷ୍ଟ ଆମର ସବୁ କାମ ବି ଆମେ କରି ଶିଖିଛୁ। ଝିଅ ଯଦି ଆମ ସହିତ କାମ କରୁଛି ଆମକୁ ଖୁସି ଲାଗୁଛି, ବାପାକୁ ବି ସାହାଯ୍ୟ କରୁଛି, ସବୁଥିରେ ଆମକୁ ସାହାଯ୍ୟ କରୁଛି। ଝିଅ ମୋତେ ଘର ପରିବାର କ'ଣ କାମରେ କ'ଣ ମୂର୍ତ୍ତି କାମ ଯେତେ କହୁଛି ଝିଅ ଆମେ ସାଙ୍ଗେ ନେଇଯାଉଛୁ। ତା ତ କଳା ଅଛି, ସେ ଆପେ ଆପେ ଆସିଲା, ପାଠ ପଢ଼ି ଛାଡ଼ିକିନି କାରଣ ମୂର୍ତ୍ତି କାମ କରିବି। ସମସ୍ତେ ସବୁ ଝିଅମାନେ ତ ସବୁ ବିଦ୍ୟା କରୁଛନ୍ତି, ପାଇଲଟ୍ ହେଉଛନ୍ତି, ଇଏ ହେଉଛନ୍ତି, ସବୁ ଝିଅମାନେ ସବୁ କାମ ଇଏ କାହିଁକି ନ କରିବ। ଆମର କଟକରେ ମାସେ ସମସ୍ତେ ବାହାର ଲୋକ ବହୁତ ପିଲା ଆସି ଶିଖି ଯାଇଛନ୍ତି, କିନ୍ତୁ ଇଏ ତ ପ୍ରଥମ ଝିଅ, ଆଉ କେହି ଝିଅ ପିଲା ଶିଖି ଯାଇଛନ୍ତି। ପୁରୁଷ ପ୍ରଧାନ ସମାଜରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରି ମହିଳା ସମାଜ ପାଇଁ ଗୋଟିଏ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିପାରିଛନ୍ତି ସୋମା। ଆଉ ପ୍ରମାଣ କରି ଦେଖାଇଛନ୍ତି ମହିଳା ବି ପୁରୁଷଙ୍କଠାରୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।